ପରିଚୟ। ନା, ଶାନ୍ତନୁ ମହାପାତ୍ର, ସିଆର୍ସିସି, ଚନ୍ଦ୍ରଗିରି। ତ ସାର୍, ଆଜି ଯେଉଁ ପ୍ରବେଶିକା ଉତ୍ସବ ଯେଉଁ ପାଳନ ହେଉଛି ଚନ୍ଦ୍ରଗିରି ଲିଟିଲ୍ ଏଙ୍ଗେଲ ମଡେଲ ସ୍କୁଲ, ତ ଏଇଟା ସାର୍ କାହିଁକି ପାଳନ କରାଯାଏ? କ'ଣ ଆର ଉଦ୍ଦେଶ୍ୟ ରହିଛି? ଆମର ମାର୍ଚ୍ଚ 31 ପର୍ଯ୍ୟନ୍ତ ଆମର ଥିଲା 2022-23ର କାର୍ଯ୍ୟକ୍ରମ। ବର୍ତ୍ତମାନ 23-24ର କାର୍ଯ୍ୟକ୍ରମ ଆସୁଛି। ପିଲାଙ୍କୁ ଆମର ଏଇଟା ହେଉଛି ପ୍ରବେଶ ଉତ୍ସବ। ଏ ସ୍କୁଲ ବିଦ୍ୟାଳୟ, ଏ ଯେଉଁ ଲିଟିଲ୍ ଏଞ୍ଜେଲ୍ ସ୍କୁଲର ଆନୁକୂଲ୍ୟରେ ଆମେ 2023-24ରେ ଆମେ କ'ଣ କରୁଛୁ, ପ୍ରବେଶ ଉତ୍ସବକୁ ଯେଉଁ ନୂଆ ପିଲାମାନେ ଆସିଛନ୍ତି, ସେମାନଙ୍କୁ ଆମେ ନୂଆରେ ନମୋଦ କରିବୁ ଏବଂ ବିଦ୍ୟା ପ୍ରବେଶ କାର୍ଯ୍ୟକ୍ରମକୁ ମଧ୍ୟ ଆହିରେ ଆମେ ଇନକ୍ଲୁଡ଼ କରିବୁ। ଖାଲି ଏଇଟା ନୂତନ ପ୍ରବେଶ, ତା ସହିତ ବିଦ୍ୟା ପ୍ରବେଶକୁ ମଧ୍ୟ ଆମେ ଏଇ ବିଦ୍ୟାଳୟକୁ ଗୋଟେ ସେନ୍ସିଟାଇଜ୍ କରିବୁ ଯେ ପିଲାମାନେ କେମିତି ଏପ୍ରିଲ 3 ତାରିଖଠୁ ଆମର ଏପ୍ରିଲ 15 ତାରିଖ ପର୍ଯ୍ୟନ୍ତ ଆମେ ରଖିଛୁ ବିଦ୍ୟାଳୟର ପ୍ରବେଶ ଉତ୍ସବ। ଏହି ପ୍ରବେଶ ଉତ୍ସବ ଚନ୍ଦ୍ରଗିରି କ୍ଲଷ୍ଟର ଅଣ୍ଡରରେ ଯେଉଁ ଲିଟିଲ୍ ସ୍କୁଲ, ଚନ୍ଦ୍ରଗିରି ଲିଟିଲ୍ ଏଞ୍ଜେଲ୍ ସ୍କୁଲ ଯେଉଁ ଯାଉଛି, ସେଇଟା ମୋ କ୍ଲଷ୍ଟର ଅନ୍ତର୍ଭୁକ୍ତ। ଏଣୁ ଏ କାର୍ଯ୍ୟକ୍ରମର ଶୁଭାରମ୍ଭକୁ ମୁଁ କରିଥିବା ଯୋଗୁଁ ମୁଁ ସମସ୍ତ କର୍ମକର୍ତ୍ତାମାନଙ୍କୁ ଆମର ଲିଟିଲ୍ ଏଞ୍ଜେଲ୍ ତରଫରୁ ମୁଁ ଧନ୍ୟବାଦ କରୁଛି ଏବଂ ସମସ୍ତ ଛାତ୍ରଛାତ୍ରୀଙ୍କୁ ମୁଁ ମଧ୍ୟ ଶୁଭ ଆଶୀର୍ବାଦ ଦେଉଛି ଯେ ସେମାନେ ବିଦ୍ୟାଳୟକୁ ଆସିବେ, ନୂଆରେ ନାମ ନମୋଦ କରିବେ ଏବଂ ସେମାନଙ୍କର ଭଲ ପରବର୍ତ୍ତୀ ଜୀବନକୁ କେମିତି ଆମର ସୁଜମ ସୁଫଳ କରିବେ, ସେ ହେଉଛି ମୋର ଏକାନ୍ତ କାମ୍ୟ। ତ ଏଭଳିଆ କାର୍ଯ୍ୟକ୍ରମ ଜରିଆରେ ଆପଣ ଅନ୍ୟ ଅଭିଭାବକମାନଙ୍କୁ କ'ଣ ବାର୍ତ୍ତା ଦେବା ପାଇଁ ଚାହୁଁଛନ୍ତି? ଆଜି ଆମେ ସମସ୍ତ ଅଭିଭାବକମାନଙ୍କର ମିଟିଂ ରଖିଛୁ। ପ୍ୟାରେଣ୍ଟ ଟିଚର ଆସୋସିଏସନ୍ ବୋଲି ଯାହାକୁ କୁହାଯାଏ, ସେଇଟା ରଖିଛୁ। ସେ ମାଧ୍ୟମରେ ସମସ୍ତ ପିତାମାତାଙ୍କୁ ଆମେ ସେନ୍ସିଟାଇଜ୍ କରୁଛୁ, ତୁମର ପିଲାମାନେ ଯେମିତି ବିଦ୍ୟାଳୟରେ ପ୍ରବେଶ କରିବେ, ସେତେବେଳେ ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ, ଗୁରୁଦେବ ମହେଶ୍ୱରଂ, ବର୍ତ୍ତମାନ ଶିଶୁଦେବ, ଶିଶୁ ବ୍ରହ୍ମା, ଶିଶୁ ବିଷ୍ଣୁ, ଶିଶୁଦେବ ମହେଶ୍ୱରଂ, ଶିଶୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଶିଶୁବେ ନମ। ଏଇ ନାରା ଦେଇକରି ପ୍ରତ୍ୟେକ ବିଦ୍ୟାଳୟ ତାଙ୍କର ଛାତ୍ରଛାତ୍ରୀମାନଙ୍କୁ ସେନ୍ସିଟାଇଜ୍ କରିବେ। ଏବଂ ଆଉ ଗୋଟେ ଅନୁରୋଧ ମଧ୍ୟ କରିବି ଯେ ଯେଉଁ ପିଲାମାନଙ୍କୁ, ଯେଉଁ ଛାତ୍ରଛାତ୍ରୀମାନଙ୍କୁ ଯେଉଁ ନାଁ ଧରିକିରି ଇଆଡ଼େ ଇଆଡ଼େ ସିଆଡ଼େ ସେ କରୁଛନ୍ତି, ଏଇ ଯେଉଁ 15 ଦିନ ସେମାନେ ପାଠ ନ ପଢ଼ିକିରି ବିଦ୍ୟାଳୟ ସହିତ କିପରି ପ୍ଲେ we ମେଥଡ଼ରେ ପାଠ ପଢ଼ାଇବା ଦରକାର ନାହିଁ। ପ୍ଲେ we ମେଥଡ଼ରେ ପିଲାମାନେ କେମିତି ବିଦ୍ୟା ପ୍ରତି ଆକୃଷ୍ଟ ହେବେ, ବିଦ୍ୟାଳୟ ପ୍ରତି ଆକୃଷ୍ଟ ହେବେ ଏବଂ ଆମର ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନେ ଅଛନ୍ତି, ସେମାନଙ୍କୁ ପ୍ରଥମରେ ଆପ୍ୟାୟିତ କରିବେ। ତାପରେ ଆମେ କାର୍ଯ୍ୟକ୍ରମ 15 ଦିନ ପରଠୁ ଆମେ ଆରମ୍ଭ କରିବୁ। ସମସ୍ତ ବାପା ମାଆଙ୍କୁ ଆମେ ଏତିକି ଆମେ ସେନ୍ସିଟାଇଜ୍ କରୁଛୁ ପ୍ରତ୍ୟେକ ବିଦ୍ୟାଳୟ ସ୍ତରରେ। ଖାଲି ଲିଟିଲ୍ ଏଞ୍ଜଲ୍ ନୁହେଁ, ପ୍ରାଇଭେଟ୍, ଏଇଡେଡ଼, ଗଭର୍ଣ୍ଣମେଣ୍ଟ ସବୁ କ୍ଷେତ୍ରରେ ଏହା ପ୍ରଯୁଜ୍ୟ। ଏଣୁ ସବୁ ବିଦ୍ୟାଳୟକୁ ମୁଁ ଅନୁରୋଧ କରୁଛି, ଏଇ ଯେଉଁ ସଚେତନା କାର୍ଯ୍ୟକ୍ରମ ଜରିଆରେ ମୁଁ ସବୁ ବିଦ୍ୟାଳୟକୁ ଅନୁରୋଧ କରୁଛି, ସମସ୍ତେ ମଧ୍ୟ ଏହିପରି କାର୍ଯ୍ୟକ୍ରମକୁ ନିଜ ନିଜ ବିଦ୍ୟାଳୟରେ ହାତକୁ ନିଅନ୍ତୁ।